ଗାଇସ୍, ଦେଖନ୍ତୁ, ଇଏ ଗାଁରେ ମିଳୁଥିବା ଦେଶୀ ମାଛ ଏଠି ଗୁଜୁରାଟରେ ମିଳୁଛି। ତେଣୁକରି ଆମକୁ ବହୁତ ଇଚ୍ଛା ହେଲା ଖାଇବା ପାଇଁ। ତେଣୁକରି ତାକୁ ନେଇକି ଆସିଛୁ। ଏଠିକାର ମାଛବାଲା ତାକୁ ବନେଇବା ପାଇଁ କେହି ନାରାଜ। ତେଣୁକରି ଆମକୁ ମେହନତ କରିବାକୁ ପଡ଼ୁଛି। କ'ଣ କରିବା? ଖାଇବାକୁ ହେଲେ କିଛି ତ କଷ୍ଟ କରିବାକୁ ପଡ଼ିବ। ତେଣୁକରି ମୁଁ ମାଛ କେଳଉଛି ଏବେ। ତା ଆଇଁଷ ଧୀରେ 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 ଏମିତି ଛୁରୀରେ କାଢ଼ିବେ, ସେ ବହୁତ ଭଲ ଭାବରେ ବାହାରିଯିବ। ଆଉ ଯେତେ କ୍ଲିନ୍ କରିବେ, ସେତେ ଭଲ ଲାଗିବ ମାଛଟା ଟେଷ୍ଟ। ଆଉ ଏବେ ତ ମାଛ କାଢ଼ା ଚାଲିଛି, ସରୁ ଯାଉ। ତାପରେ ରାନ୍ଧିବା ବେଳେ ଫ୍ରାଏ ଟାଇମ୍ରେ ଆପଣଙ୍କୁ ଦେଖେଇବି ଏ ଭିଡ଼ିଓ। ଆପଣ ଅପେକ୍ଷା କରି ରୁହନ୍ତୁ। ଦେଖନ୍ତୁ, ଆମର ରୁମ୍ର କରେଣ୍ଟ ନାହିଁ ବୋଲି ମାଛ ରେଡି କରାହେଇକି ରଖା ହେଇଛି। ଯେତେବେଳେ ଭଜା ବି ହେଇପାରୁନି। ପିଲାମାନେ ମସ୍ତି ମଜାକ ଚଲେଇଛନ୍ତି। ଆଉ ମୋବାଇଲରେ ଚାର୍ଜ ବି ବିଲକୁଲ ନାହିଁ। ଆଉ ଗୋଟେ ତାର ବ୍ୟାକୁଳ, ଆଉ ଗୋଟେ ଖାଇବ ବୋଲି ବ୍ୟାକୁଳ ବ୍ୟାକୁଳ ହେଇକି ଶୋଇ ପଡୁଛି। ଆଉ ଗୋଟେ ଛୁଆଟି ଆମର ମସ୍ତି କରୁଛି। ଇଏ ନିହାର, ନିହାର ସିଂ। ଆଉ ମାଛ ଦେଖନ୍ତୁ, ମାଛ ବି ପୁରା ମଉଳି ଗଲେଣି। ମାଛ ଏମିତି ସିଚୁଏସନ ହେଇଗଲାଣି, ମଉଳି ଗଲେଣି। ଆଉ ଏ ମାଛ କହୁଛନ୍ତି, ଆମେ ଆଉ ଥରେ ଗଢ଼ିଆକୁ ପୋଖରୀକି ଯିବୁ ବୋଲି ବଞ୍ଚିଗଲେଣି। ଆମର ମାଛ ଭଜା ପ୍ରୋସେସିଂଟା ଏବେ ବି ପ୍ରୋସେସିଂରେ ଅଛି, ଭଜା ହେଇନାହିଁ। ଆଉ ଭଜା ହେଲା ପରେ ଆପଣଙ୍କୁ ଦେଖେଇବି। ମାଛ ଖାଇବେ ବୋଲି ଛୁଆମାନେ ଅପେକ୍ଷା କରି କରି ଶୋଇ ପଡ଼ିଲେଣି। ଦେଖନ୍ତୁ, ଦି ଦିଟା ପିଲା ଶୋଇଛନ୍ତି। ଆଉ ଗୋଟେ ପିଲା ତ ମୋତେ ଲାଗୁଛି ଚାହିଁଲା ଭଳିଆ ଲାଗୁଛି, କାହିଁକିନା ତା ଶୋଇବା ଆକ୍ସନରୁ ଜଣା ପଡୁଛି, କାହିଁକିନା ବେଡସିଟ୍ଟି ଜାଣି ଶୁଣିକି। ଆଉ ଗୋଟେ ଛୁଆ ହସୁଛି ଆମର। ଦେଖିବା ସେ ଶୋଇଛି କି ଚାହିଁଛି। ନାଇଁ ନାଇଁ, ଏ ଛୁଆଟି ଶୋଇଛି ଅବଶ୍ୟ। ଦାଦା, ହାରିଗଲି ଦାଦା। ମାଛ ଖାଇବ ବୋଲି ଛୁଆଟି ମୋର ଭୋକ ନିଦରୁ ଲାଗିଲାଣି। ଉଠିଲାଣି। କେତେବେଳେ ମତେ ଖାଇବା ପାଇଁ ଦବ? ହାରିଗଲି ମୁଁ। ଯେମିତି ଗୋଟେ ମା ପାଖରେ ଛୁଆ ଅଳି କରନ୍ତି, ସେମିତି ଏମାନେ ଅଳି କରୁଛନ୍ତି ଖାଇବେ ବୋଲି ମାଛ। ତେଣୁକରି ଦେଖନ୍ତୁ, ଛୁଆର ବହୁତ ଇଏରେ ଅଛନ୍ତି ପିଲାମାନେ। କିଛି ତ କରିବା, ଗଭର୍ଣ୍ଣମେଣ୍ଟକୁ କଲ୍ କରାଯିବ ଆଉ ଦେଖିବା, ନହେଲେ ମୋଦି ସାହେବକୁ କଲ୍ କରାଯିବ। ଆଉ ଗୋଟେ, ଆଉ ଗୋଟେ କଥା। ଦେଖ, ପିଆଜ କଟା ହଉଛି ଆମର ମାଛ ଭଜା ପାଇଁ। ମାନେ ପିଆଜ ଚାଲିଛି, ସାମଗ୍ରୀ ରେଡି ହେଇଗଲାଣି। ଆମର ଆସିଯାଇଛି ବାହାଲ ମାଛ ଝୋଳ ହବା ପାଇଁ ରେଡି ହେଇଛି। ମଉରାଳି ଆମର ଭଜା ଭାଜି ଖାଇବା ପାଇଁ ଚାଲିଛି। ପିଆଜ ମୁଁ କାଟିଛି। ଆଉ ପାଇଁ କଣ କଣ ରହିଲା କାଟିବା ପାଇଁ? ଆଉ କିଛି ନାହିଁ। ପିଆଜ, ଆଳୁ ଅଛି ଖାଲି କାଟିବା ପାଇଁ। ଆମର ଆଳୁ ଅଛି, ଆଳୁ ସାମଗ୍ରୀ ଆମର କଟାଯିବ। ଆଉ ଅଦା, ରସୁଣ, ଲଙ୍କା ଆମର ଛେଚିବା ପାଇଁ ରଖାଯାଇଛି, ଛଡ଼ା ହେଇକି ରଖାହେଇଛି, ଛେଚା ହେଇଯିବ। ଦାଦା ଆମର ମାଛ ଭାଜିବାରେ ବ୍ୟସ୍ତ ଅଛନ୍ତି। ତାଙ୍କ ଉପରେ ପୋଡ଼ିଯାଇଛି, ତେଲ ପୋଡ଼ିଯାଇଛି ତାଙ୍କର କଲ ମଣ ମଣ ଦେଖା। ଓକେ, ତ ମାଛ ଟିକେ ଭଜାଟା ଦେଖେଇଦେବୁ। ଜଣେ ଶୋଇ ପଡୁଛି। ପୁଅଟି ମୋର କେତେ ମେହନତ କରୁଛି କଟିଂରେ, ଆଉ ମୁଁ ରୋଷେଇରେ ବ୍ୟସ୍ତ। ଆଉ ସରିଗଲା ଦେଖୁ, ଅପେକ୍ଷାର ଅନ୍ତ ଘଟିଗଲା। ଲାଇଟ୍ଟି ସେ ଆସିଗଲା। ତେଣୁକରି ଆମର ମାଛ ପୁରା ଭଜା ହେବାରେ ଏବେ ଲାଗିଛି। ତେଣୁକରି ଟିକେ ଇଣ୍ଡକ୍ସନ୍ ତ, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଆଉ ଆମେ ଟିକେ ମାଛ ଭାଜିବାରେ ବ୍ୟସ୍ତ। କ'ଣ କରିବା, ଯାହା ବି ଦାଦା, ଆଳୁ କେତେଟା ପକେଇବି? ଟାଇମ୍ ଅଧିକ ହେଇଗଲାଣି। ଆଳୁ ବେଟା 2ଟା ପକାଅ। 2ଟା। ଓକେ, ଠିକ ଅଛି। ମୋ ଦାଦା ଆମର ଇନଷ୍ଟ୍ରକ୍ସନରେ ଆମେ ଚାଲିଛୁ। ମୁଁ ତାଙ୍କର ରୋଷିଆ ହେଲେ ମୁଁ ତାଙ୍କର ହେଲ୍ପର। ହଁ, ଇଏ ମୋର ହେଲ୍ପର। ଆଉ ଆଗାମୀ ଫ୍ୟୁଚରରେ ଆମେ ଯଦି କୌଣସି ଗୋଟେ କିଚେନ୍ ଫିଚେନ୍ ଖୋଲୁ, ପୁଅଟି ମୋର ଆସିଷ୍ଟାଣ୍ଟ ହେଲ୍ପର ରହିବ। ଆଉ ଦେଖିବା କ'ଣ ହେଉଛି ଫ୍ୟୁଚରରେ। ଦେଖନ୍ତୁ, ଆମର ନିଆର ଭାଇ ଦେଖି ନିଅନ୍ତୁ, ଆମର ଅଦା ରସୁଣ ଏବେ କୁଟା ଚାଲିଛି। ଚୁନା ମାଛଟା କୁଚି କୁଚି କରି ପିଆଜ କଟା ହେଇନାହିଁ, ଲମ୍ବା ଲମ୍ବା କରି କଟା ହେଇଛି। ଆଉ ତାପରେ ପିଆଜଟା ଟିକେ ମଉଳିଗଲେ, ବ୍ରାଉନ୍ ହେଇ କଲର୍ ଆସିଗଲେ ନା, ତାକୁ ଚୁନା ମାଛଟା ପକାଯିବ। ଏଇ ମାଛଟା ପକାଯିବ। ପକା ହେଲା ପରେ ଖାଲି ମସଲା, ଖାଲି ମସଲାରେ ଲଙ୍କା ପାଉଡ଼ର ଟିକେ ରହିବ, ଆଉ ହଳଦୀ ଟିକେ ରହିବ, ଲୁଣ ଟିକେ ରହିବ, ଆଉ କିଛି ରହିବନି। ପୁରା ଦେଶୀ ଷ୍ଟାଇଲରେ ରହିବ ଆଉ ଟେଷ୍ଟ ତ ପୁରା ୟମି ଟେଷ୍ଟ ରହିବ। ଦେଖନ୍ତୁ, ଆମର ପିଆଜ ବ୍ରାଉନ୍ ହେଇଗଲା। ତାପରେ ପିଆଜରେ କଞ୍ଚା ରସୁଣ ପଡ଼ିବ ଆଉ ଟିକେ, ଆଉ ଲଙ୍କା ପାଉଡ଼ର ଟିକେ ପଡ଼ିବ ହାଲକା କରିକି। ଆପଣ ଟେଷ୍ଟ ହିସାବରେ ପକାଇ ପାରିବେ। ଆଉ ହଳଦୀ ବି ଲାଇଟଲି ପଡ଼ିବ, କାହିଁକିନା ମାଛରେ ହଳଦୀ ଅଛି। ତେଣୁ ଲାଇଟଲି ହଳଦୀ ପଡ଼ିବ। ଆଉ ଟିକେ ଗରମ ମସଲା ପକାଇବା ଆମେ ସ୍ୱାଦ ହିସାବରେ। ଆଉ ମାଛ ମସଲା ଯଦି ଥିବ ଆପଣଙ୍କ ପାଖରେ, ଆପଣ ପକାଇ ପାରିବେ। ଦାଦା, ଯଦି ମାଛ ମସଲା ନଥିବ, ତା ବଦଳରେ କିଛି ପକେଇପାରିବେ? ନାଇଁ, ମାଛ ମସଲା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣଙ୍କ ପାଖରେ ଯଦି ଅଛି ପକେଇବେ, ନହେଲେ ନାହିଁ। ଆଉ ଲୁଣଟା ଆପଣ ସ୍ୱାଦ ହିସାବରେ ପକେଇ ପାରିବେ। ଫାଇନାଲି ଆପଣ ଦେଖିପାରୁଥିବେ ଚୁନା ମାଛଟି କେମିତି କେତେ ସୁନ୍ଦର ହେଇଛି ବି। ଆଉ ଆପଣଙ୍କୁ ଟେଷ୍ଟ କରିକି ବତେଇ କହିବୁ କେମିତି ତାର ରେଜଲ୍ଟ। ଆପଣ ବି ବନେଇକି ଟ୍ରାଏ କରିପାରିବେ, କେମିତି ଲାଗୁଛି ଆପଣ ବି ଜଣାଇବେ କମେଣ୍ଟ ମାଧ୍ୟମରେ। ତେଣୁକରି ରହିଲି, ଖାଇବା ଟାଇମ୍ରେ ଆପଣଙ୍କୁ ଜଣାଇବି। ଆଣିଥିଲୁ ବାହାଲ ମାଛଟା ବି ଏବେ ଝୋଳ କରାଯିବ। ଆଉ ଫାଷ୍ଟ ଅଦା ରସୁଣ ପକାଇ ପାରିବେ, ତାପରେ ପିଆଜ। ମାଛ ହିସାବରେ ଦୁଇଟି ପିଆଜ, ଗୋଟେ ପିଆଜ ହେଲେ ଚଳିବ। ଟିକେ ଟମାଟୋ କ୍ୱାଣ୍ଟିଟି ଟିକେ ଅଧିକା ରହିଲେ ବହୁତ ଭଲ ହେବ, କାହିଁକିନା ଟମାଟୋରେ ଗ୍ରେଭି ଗାଢ଼ା ହୁଏ। ସୋ ୟାମି। ଦେଖନ୍ତୁ, ଗୁଜୁରାଟରେ ବି ଓଡ଼ିଶାର ସ୍ୱାଦ ଆଜି ମିଳୁଛି। ମୋ ଦାଦା ଆଜି ରୋଷେଇ କରି ଦେଇଛନ୍ତି। ବହୁତ ସୁନ୍ଦର। ହାରିଗଲି ଆଜ୍ଞା। ବହୁତ ସୁନ୍ଦର ଲାଗୁଛି ମାଛ। ଖାଇକି ହାରିଗଲି। ଘର କଥା ମନେ ପଡୁଛି, କିନ୍ତୁ କ'ଣ କରିବା, ଆମେ ପରଦେଶୀ, ବିଦେଶରେ ରହିବା ଲୋକ। ଯାହା ବି ହେଲେ ଯେମିତି ହେଲେ ଜୀବନ ବିତେଇବାକୁ ପଡୁଛି। ହଉ, ରହିଲେ, ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖା କରିବି। Bye bye. Seriously.